ଅର୍ଥ ନୀତି ଯିଏ ଭାଗବତ ଗୋଟିଏ ଅଧ୍ୟାୟ ପଢ଼େ, ଖାଲି ଭାଗବତ ଶୁଣେ, 18ଟା ପୁରାଣ ପଢ଼ିଲେ ଯେତିକି ଫଳ ମିଳେ, କେବଳ ଭାଗବତ ଗୋଟିଏ ଅଧ୍ୟାୟ ପଢ଼ିଲେ ବା ଶୁଣିଲେ ସେତିକି ଫଳ ମିଳେ ଆଜ୍ଞା। ସେଇଥିପାଇଁ ବୋଧେ ଭାଗବତରେ ଲେଖା ଅଛି, ଅଷ୍ଟାଦଶ ପୁରାଣେ ସାର ଶ୍ରୀ ଭାଗବତ ନାମ ଯାର। 18 ପୁରାଣ ଭିତରେ ସାର ପୁରାଣ ହଉଛି ଭାଗବତ। ମନେ ରଖିବା ଆଜ୍ଞା, ମଣିଷ ଯେତେବେଳେ ପଡ଼ିଥବ, ମରିବା ସମୟ, ମୁମୂର୍ଷୁ ଅବସ୍ଥା, ବୋହୁ ଆଣିକି ପାଟିରେ ଗଙ୍ଗା ପାଣି ତୁଳସୀ ପାଣି ଦେଇ ସାରିବଣି, ମୁଣ୍ଡ ପାଖରେ, ମରିବାକୁ ଯାଉଥିବା ଲୋକର ମୁଣ୍ଡ ପାଖରେ ଯୋଉ ବହିଟା ପଢ଼ାଯାଏ, ସେଇଟା କ'ଣ ରାମାୟଣ ଆଜ୍ଞା ନା ମହାଭାରତ? ନାଇଁ, ତାହା ହିଁ ଭାଗବତ। ଆଉ ମରିବାକୁ ଯାଉଥିବା ଲୋକର ମୁଣ୍ଡ ପାଖରେ ଯୋଉ ବହି ପଢ଼ାଯାଏ, କେବଳ ଭାଗବତ। କାରଣ ଭାଗବତ କେବଳ ମୁକ୍ତି ଦେଇଥାଏ। ସତ। ଆଉ ଗୋଟିଏ କଥା କହୁଛି, ଭାଗବତ ଗୋଟିଏ ଏମିତି ଗ୍ରନ୍ଥ, ସବୁବେଳେ ଯିଏ ନୀତି ଅଭ୍ୟାସ କରିକି ଗୋଟିଏ ଗୋଟିଏ ପଦ ଖାଲି ଭାଗବତର ପଢୁଥିବ ନା, ତା ଜୀବନ ସାରା କୌଣସି ବିରାଟ ବଡ଼ ବିପଦ କେବେ ତା ସାମ୍ନାକୁ ଆସିବନି। ସତ ଆଜ୍ଞା। ଆଉ ଭାଗବତରେ ଗୋଟିଏ ଗୋଟିଏ ପଦ ଏମିତି ବ୍ୟାଖ୍ୟା, ଏମିତି ଅର୍ଥ ଅଛି, ମହା ମହା ଜ୍ଞାନୀ ପଣ୍ଡିତ ମାନେ ମଧ୍ୟ ହାରିଯାଆନ୍ତି। ଗୋଟିଏ ଗୋଟିଏ ପଦ ବ୍ୟାଖ୍ୟା କରିବା ପାଇଁ ସମ୍ଭବ ହୁଏନି ଆଜ୍ଞା। ବ୍ୟାସ ଯୋଉ ଶ୍ଲୋକ ଲେଖିଛନ୍ତି ଭାଗବତରେ, କାହିଁ ସେ ଶ୍ଲୋକର ଅର୍ଥ ବୁଝିବାଟା ବି କଷ୍ଟ ହେଇପଡ଼େ। ସତ। ଆଉ ଯିଏ ଯିଏ ଭାଗବତକୁ ଭଲ ପାଏ, ଆମେ ଭାଗବତ ବୋଲି ଗୋଟେ ବହି କହୁଛନ୍ତି କି ଆଜ୍ଞା? ନାଇଁ ନାଇଁ, ଭାଗବତ ବହି ନୁହଁ। ଯିଏ ଭାଗବତ ପଢ଼େ ତାକୁ ହିଁ ଭାଗବତ କୁହାଯାଏ। ଯିଏ ଭାଗବତ ଶୁଣେ ତାକୁ ହିଁ ଭାଗବତ କୁହାଯାଏ। ଯୋଉଠି ଭଗବାନଙ୍କର ମନ୍ଦିର, ତାକୁ ଭାଗବତ କୁହାଯାଏ। ମନ୍ଦିର ଭିତରେ ଯିଏ ବସିଛନ୍ତି, ତାଙ୍କୁ ହିଁ ଭାଗବତ କୁହାଯାଏ। ସମସ୍ତଙ୍କୁ ଭାଗବତ କୁହାଯିବ ଆଜ୍ଞା। କାରଣ ଯୋଉଠି ଭଗବାନଙ୍କର ସତ୍ତା ଥାଏ, ତାହା ହିଁ ଭାଗବତ। ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ଭାରେ ଭବିଷ୍ୟତ, ଗରେ ଗତ, ବରେ ବର୍ତ୍ତମାନ, ତରେ ତତ୍ତ୍ୱ। ଯାହା ହଉନା କାହିଁକି, ଜଣେ ଜଣେ ମୂର୍ଖ ଲୋକ ଥରେ କହିଲା, କହିଲା, ନାଇଁ ମ, ମୁଁ କହୁଛି। ମୁଁ କହିଲି, କ'ଣ? ନା, ଭାରେ ଭାବିବ, ଗରେ ଗମିବ, ବରେ ବସିବ, ତରେ ତରିବ। ମୁଁ କହିଲି, ଆରେ ଇଏ କି ଅର୍ଥ? କହିଲା, ନା, ଇଏ ଠିକ ଅର୍ଥ। ଯିଏ ଯୋଉ ଭାବରେ ଭାବିଲା, ଭଗବାନ ତାକୁ ସେଇ ଭାବ ଦେଇ ଦିଅନ୍ତି। ନାଇଁ, ଯାହାର ଯେଉଁ ଭାବ ଦେଖି ଭଗବାନ କହିଛନ୍ତି, ଆରେ ନାବ ମୁଁ ଦିଅ ସଳଖି। ଯାହାର ଭାବ ଯେମିତି ଥିବ, ତା ଭାବ ଅନୁସାରେ ମୁଁ ଫଳ ଦେଇଥାଏ, ମୋ ଡଙ୍ଗାଟାକୁ ମେଲି ଦେଇଥାଏ, ନାବଟାକୁ ମେଲି ଦେଇଥାଏ। ହେ ମୋର ଜ୍ଞାନୀ ବନ୍ଧୁମାନେ, କେତେ ସୁନ୍ଦର କଥାଟିଏ କହୁଛି। ଜଣେ ଭକ୍ତ ଥିଲା। ଏ ଭକ୍ତର ଘର ହଉଛି ଆଗ୍ରା, ଯମୁନା ନଦୀ କୂଳ ଆଗ୍ରା। ଯୋଉ ଯମୁନା ନଦୀ ହଉଛି ଭକ୍ତିର ନଦୀ। ଜ୍ଞାନର ନଦୀ ହେଲା ଗଙ୍ଗା, ଭକ୍ତିର ନଦୀ ହେଲା ଯମୁନା, ବୈରାଗ୍ୟର ନଦୀ ହେଲା ସରଜୁ। ଏସବୁ ନଦୀ ଆଜ୍ଞା। ଗଙ୍ଗା ହଉଛି ଜ୍ଞାନ, ଭକ୍ତି ହଉଛି ଯମୁନା। ଏ ଯମୁନା କୂଳରେ ହଉଛି ଆଗ୍ରା। ଆଗ୍ରାରେ ଜଣେ ଭକ୍ତ ଥିଲା, ତାଙ୍କ ନାଁ ହଉଛି ପ୍ରେମ ନିଧି। ବହୁତ ଭାଗବତ ପ୍ରିୟ। ସବୁବେଳେ ଭାଗବତ ପଢୁଥାନ୍ତି, ସବୁବେଳେ ପଢା ଚାଲିଥିବ ଅନବରତ। ଯେତେବେଳେ ଆପଣ ପ୍ରେମନିଧିଙ୍କୁ ଦେଖିବେ, ତାଙ୍କ ପାଟିରେ ସବୁବେଳେ ଥିବ ଭାଗବତ। କ'ଣ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସବୁବେଳେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ। ସବୁବେଳେ ଚାଲିଥିବ ଭାଗବତ, କିଛି କାମ ନାହିଁ। ପ୍ରତିଦିନ ରାତି 4ଟାରୁ ଉଠିବେ ଏ ଭକ୍ତ। ଉଠିକି ଯିବେ ଯମୁନା ନଦୀକି ଗାଧେଇବା ପାଇଁ। ଯମୁନା ନଦୀରେ ଗାଧେଇ ସାରିବା ପରେ ଯମୁନା ନଦୀରୁ ଗୋଟିଏ ଢାଳରେ ପାଣି ଢାଳେ ଆଣିବେ। ଆଣିକି ରାତି ଥାଉଁ ଥାଉଁ ଆଣି ଆସି ନିଜ କୁଡ଼ିଆ ଭିତରେ ପହଞ୍ଚନ୍ତି ଏ ଭକ୍ତ ପ୍ରତିଦିନ। କାରଣ ସେ ଅଞ୍ଚଳରେ ସବୁ ମୁସଲମାନ ମାନେ ରହନ୍ତି ନା, ତେଣୁକରି ଇଏ ଚିନ୍ତା କରନ୍ତି, ଆଙ୍କ ମନରେ ଶୌଚ ଭାବ, ପବିତ୍ର ଭାବ। ଇଏ ଚିନ୍ତା କରନ୍ତି କାଳେ କିଏ ଏହାର ଛାଇ ପଡ଼ିଯିବ, କାଳେ ମୋତେ କିଏ ଛୁଇଁ ଦେବ। ମୁଁ ଯମୁନାରୁ ପାଣି ଢାଳେ ଆଣୁଛି, ଭାଗବତ ବହି ପୂଜା କରିବି, ତାପରେ ଭାଗବତ ପଢ଼ିବି। ଭାଗବତ ପଢ଼ା ସବୁବେଳେ ଚାଲିଥିବ। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଲୀଳା ବିଦ୍ରୁତେ କଳେ ବର ଦେବ ମାନବେ ଅଗୋଚ। ସବୁବେଳେ ଭାଗବତ ପଢ଼ା ଚାଲିଥାଏ ନା। ତେଣୁକରି ରାତି ଥାଉଁ ଥାଉଁ ଯମୁନା ନଈରୁ ପାଣି ଟିକେ ଧରିକି ପଳେଇ ଆସନ୍ତି ତରତର ହେଇକି। ଭଗବାନଙ୍କର ଗୋଟେ ପରୀକ୍ଷା ସମୟ। ଚିନ୍ତା କଲେ, ହଉଛି ତ ଟିକେ ପରୀକ୍ଷା କରିବା। କ'ଣ ପରୀକ୍ଷା କଲେ ଆଜ୍ଞା? ସେଦିନ ସନ୍ଧ୍ୟା ବେଳୁ ଆରମ୍ଭ ହେଇଗଲା ଝଡ଼ ବର୍ଷା, ତାଣ୍ଡବ, ପବନ, ବାତ୍ୟା, ଘଡ଼ଘଡ଼ି ଚଡ଼ଚଡ଼ି ଚାରିଆଡ଼େ ମାରୁଛି। ଘୋ ଘୋ ବର୍ଷା ହଉଛି, ପାଣି ପଡୁଛି, ପବନ ହଉଛି। ଏ ଭକ୍ତ ଚିନ୍ତା କଲେ, ମୁଁ ଆଜି ଯମୁନା ନଦୀକୁ ରାତି 4ଟା ବେଳୁ ଯିବି କେମିତି? ରାସ୍ତା ତ ଦେଖା ପଡୁନି, ଚାରିଆଡ଼େ ଅନ୍ଧାର, ଯିବି କେମିତି ମୁଁ ଯମୁନା?